5 ମିନିଟ୍ 7 ମିନିଟ୍ର କରିବି। ମନୀଷାଟା ପଳେଇଲା କି? ଆଁ हे भगवान, मोटा भाइराल जो न करजी अरे फेसबुक छाड़ी ନା ना ना ସେସବୁ ଛାଡ଼ିବି। ମତେ ଦେବୁ ଭିଡ଼ିଓଟା କରିବୁ ତାପରେ ଦେଖ। 1 ମିନିଟ୍ 50 ସେକେଣ୍ଡ 5 ମିନିଟ୍ ବନ୍ଦ କର। ସେଇଟା ପୁରା ଲାଷ୍ଟ ବନ୍ଦ କରିବି। 2 ମିନିଟ୍ 8 ସେକେଣ୍ଡ ଚଲା 2 ମିନିଟ୍ 13 ସେକେଣ୍ଡ 1415 ସେକେଣ୍ଡ। ସାର୍ ଆସନ୍ତୁ ଦେଖିବେ। ହଁ ନଡ଼ିଆ ଖାଲି କାମୁଡ଼ି ଯାଉଛି ମୋ ଦାନ୍ତରେ। ଭିଡ଼ିଓ କରାହେଉଛି।